দেখো এ না এ না না কোন কোন পাগলে এ না ହାଇ ହ୍ୟାଲୋ ସାଙ୍ଗମାନେ ୱେଲକମ୍ କରୁଛି ମୋର ଗୋଟେ ଫ୍ରେଶ ମିନି ବ୍ଲଗ କୁ। ତ ସକାଳୁ ଉଠିକି ଆଗ ନ ଗାଧେଇଲେ ନାନୀ ଘରେ ଖାଇତେ ମିଳେନି, ସେଥିପାଇଁ ଆମେ ଉଠିକି ଲେଟ୍ ନ କରିକି ଗାଧେଇ ଦେଲେ ଆଗ। ଆଉ ଆମ ବେପାରୀ ତା ଷ୍ଟିଲ ବଡି ଦେଖେଇକି ବହୁତ ମୁହଁ କରୁଥିଲା, ସେଥିପାଇଁ ତା ଗାମୁଛା ଟାଣିକି ଖୋଲିଦେବି ଭାବୁଥିଲି। ହେଲେ ଏତେ ଜୋର ଧରିକି ରଖିଛି ଗାମୁଛା ଛିଡିଯିବ, ହେଲେ ବି ଖୋଲିବନି ଗାମୁଛା। ଲାଷ୍ଟରେ ପାରିଲାନି ବେଳେ ନାନୀକୁ ଡାକୁଛି। ଆଉ ଏଇଠି ମୋ ଗାଡିକୁ ବି ଭୋକ ଲାଗିଥିଲା, ତାକୁ ବି ଖାଇତେ ଦେଇଦେଲି। ଦେଇକି ଆମେ ବି ଖାଇତେ ବସିଗଲେ। ଆଇଟମ ଆଜି ବେଶୀ କିଛି ହେଇନି, ସେଥିପାଇଁ ଆଉ ଦେଖଉନି। ଖାଇ ଦେଇକି ମୁଁ ବାହାରିକି ପଳେଇ ଆସିଲି, ଯାଉଛି ଘର। ବହୁତ ଦିନ ହେଲା ଘର ଯାଇନି, ଘର କଥା ବହୁତ ମନେ ପଡୁଛି। ବହୁତ ଦିନ ବି ରହିଗଲି ନାନୀ ଘରେ। ଖରାଟା ଆଖିରେ ପଡିଲାରୁ ମନେ ପଡିଲା ଚଷମାଟା ତ ଶଳା ନାନୀ ଘରେ ହିଁ ଛାଡିକି ଆସିଛି। ସୂର୍ଯ୍ୟଟାକୁ ଦେଖିକି କମେଣ୍ଟ କରି କହିବେ ତ କେତେ ଟାଇମ ହେଇଛି। ଜଙ୍ଗଲରେ କିଏ ନିଆଁ ଲଗେଇଛି ନା ଆପେ ଲାଗିଛି ଭାବୁଥିଲି, ଦେଖିଲା ବେଳକୁ ଆଗରେ ଫରେଷ୍ଟ ବାଲା ଠିଆ ହେଇଛନ୍ତି। ପୁରା ନିଆଁ ଆଉ ଧୂଆଁକୁ ଚିରି ଫାଡିକି ମୁଁ ପଳେଇ ଆସିଲି। ଘର ଆସିକି ଦେଖୁଛି ମୋର ଜନ୍ମ ହେଇନଥିଲା, ତା ଆଗରୁ ଆମ ଘର ସାମ୍ନାରେ ଗୋଟେ ଗଛ ଥିଲା, ସେଟା ଆପେ ପଡି ଯାଇଛି। ଆଉ ସବୁ ଲାଇନ ତାରକା ଛିଡେଇ ଦେଇଛି। ଭାଗ୍ୟଟା ବହୁତ ଭଲ, ଆମ ତାରଟା ଛିଡିନି। ଲାଇନ ବାଲାକୁ ବି ଫୋନ କରିଦେଇଥିଲି, ସେମାନେ ବି ଫଟାଫଟ ପଳେଇ ଆସିଲେ। ରାତି ବି ହେଇଗଲା, ଆଜି ଗଛ କାଟିକି ତାରକା କାଢି ପାରିବେନି, ନିହାତି 2 ଦିନ ଲାଗିବ ଗଛଟା ହିଁ କାଟିଦେ। ତାପରେ ଦେଖି ପାରୁଥିବେ ମୁଁ ପୁରା ହିରୋ ଭଳିଆ ଗେଟଅପରେ ବାହାରି ଗଲି। ମୁନା ଭଣଜା ଚିତ୍ରଗୁଡାରୁ ଆସୁଛନ୍ତି, ମାଣିତିରି ଯିବା ଗୋଟେ ଭାଇର ବାହାଘର। ଆଉ ସେଠି ଦାବିକି ଖାଇ ଆସିବା। ଆଉ ଦେଖନ୍ତୁ ଆମ ଘର ଗୋଟେ ନୂଆ ଗାଡି ଆସିଲା, ନମ୍ବର ପ୍ଲେଟ ବି ଆସିନି, ପୁରା ନୂଆ ଅଛି। ଏଟା କାହା ଗାଡି, କିଏ କିଣିଲା, ସବୁ ନେକ୍ସଟ ବ୍ଲଗ ରେ କହିବି। ରଖୁଛି, ବାଇ ବାଇ, ଜୟ ଜଗନ୍ନାଥ ସାଙ୍ଗମାନେ।